ବନସ୍ତେ ଡାକିଲା ରଜ ବରଷକେ ଥରେ ଆସିଛି ରଜ ଆସିଛି ରଜ ଆଜି ରଜ ପର୍ବ ସଜବାଜ। ଇଏ 3 ଦିନ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଇଏ ଓଡ଼ିଶାର ଏକ ବଡ଼ ପର୍ବ ସହିତ ଏବଂ ଶ୍ରୀଦେବୀ ଭୂଦେବୀ ଜଗନ୍ନାଥଙ୍କ ପୃଥିବୀ ସହିତ ଜଡ଼ିତ, ତେଣୁକରି ଇଏ ହେଉଛି ଭୂଦେବୀ ପର୍ବ। ଇଏ ଭୂମିକୁ ନେଇକରି ଆମର ଲୋକ ସେମାନେ ଉପାସନା ଏବଂ ଚପଲ ଆମର ଜମି ପୃଥିବୀକୁ ନେଇକି ଉପାସନା ସ୍ପର୍ଶ ଆମକୁ କରନ୍ତିନି। ପୃଥିବୀକୁ ମାତା ବୋଲି ମଧ୍ୟ କହୁଛୁ। ତେଣୁ ଭୂଦେବୀ ମାତା ଏବଂ ଆମ ମାତା ନିଜ ମାତା ଜନ୍ମିତ ମାତା ସେମାନଙ୍କୁ ଖେଳରେ ଏହି ସମୟରେ ଆମକୁ କୁହାଯାଏ ଯେ ଜମିଟା ରଜସ୍ୱଳା ହୁଏ। ପ୍ରଥମ ଥର ପାଇଁ ଭିତ୍ତିକ ଜଳବିନ୍ଦୁ ପଡ଼େ ଏବଂ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପ୍ରତ୍ୟେକ ଅଲଗା ଗାଁକୁ ଘରକୁ ସମସ୍ତେ ଆସନ୍ତି। ଆସନ୍ତି। ଶସ୍ୟ ସମସ୍ତେ କ୍ଷେତ୍ରରେ ଆନନ୍ଦରେ ଖୁସିରେ ବୀଜ ବପନ କରନ୍ତି। ଘରେ ରହନ୍ତି, ପିଠାପଣା ହୁଏ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବାଗେଡ଼ି ଖେଳ ହୁଏ, ଲୁଡୁ ଖେଳ ହୁଏ। ଆକୁ ସମସ୍ତେ ଆନନ୍ଦରେ ପାଳନ କରନ୍ତି। ଆମେ ସମସ୍ତେ ତେଣୁକରି ଯୋଉଠି ଥିବ ଆନନ୍ଦରେ ପାଳନ କରିବା ଏବଂ ଆସନ୍ତି ସୁଖରେ ରହି ପାଳନ କରନ୍ତି। ଧନ୍ୟବାଦ। ପାଳନ କରନ୍ତୁ ସମସ୍ତେ।